ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଆଜି ରାତିଠାରୁ ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ ଏହିସବୁ ରାଶିରେ ବର୍ଷିବ ଶନିଦେବଙ୍କ କୃପା। ହଁ ଦର୍ଶକ ବନ୍ଧୁ, ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ଆମେ ଅନେକ ସମୟରେ ଭଗବାନ ଶନିଙ୍କ କୋପ ପାଇଁ ତାଙ୍କୁ ଡରିଥାଉ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ଯେଉଁ ବ୍ୟକ୍ତିମାନେ ନିଜର କର୍ମ ପାଇଁ ଅନ୍ୟକୁ କହିଥାଏ କିମ୍ବା କିଛି ଲୋକ କିମ୍ବା କିଛି ପଶୁ ପକ୍ଷୀମାନଙ୍କୁ ଖରାପ ବ୍ୟବହାର କିମ୍ବା ତାଙ୍କ ଅନିଷ୍ଟ ଚିନ୍ତା କରିଥାଏ, ସେଭଳି ବ୍ୟକ୍ତିକୁ ଭଗବାନ ଶନି ନିଜର ଖରାପ ପ୍ରଭାବ ଦେଖାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କି କେଉଁ ଛଅଟି ରାଶି ଉପରେ ଭଗବାନ ଶନିଦେବଙ୍କ ଦୟା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେଇ ରାଶିମାନଙ୍କର ନାଁ ହେଉଛି, ପ୍ରଥମରେ ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ପ୍ରକାର ଖୁସି ମିଳିବା ପାଇଁ ଯାଉଛି। ଆପଣ ନିଜ ପରିବାର ସହ ଭଲ ସମୟ ବିତାଇବେ। ଆପଣ ନିଜ ଯେଉଁ କାମ ଅନେକ ଦିନରୁ ବ୍ୟସ୍ତରେ ଥିବେ, ତାହା ଆଜି ପୂରଣ ହେବାକୁ ଯାଉଛି। ଆଉ ଆପଣ ଯେଉଁ ଜାଗାରେ ଚାହିଁବେ, ସେଠାରେ ନିଜର କାମ କରିପାରିବେ। ଆଉ ଆପଣଙ୍କ ବ୍ୟବସାୟରେ ମଧ୍ୟ ଭଲ ଆମଦାନୀ ହେବ। ଦର୍ଶକ ବନ୍ଧୁ, ନମ୍ବର 2ରେ ହେଉଛି ତୁଳା ରାଶି। ଏହି ରାଶିର ଲୋକମାନେ ଏହି ସମୟରେ ନିଜର ନିଜ ଉପରେ ଅଧିକାରୀଙ୍କ ସହ ଯୋଗ ମିଳିବ। ଆପଣଙ୍କର ଅନେକ ଦିନର କାମ ଏହି ସମୟ ମଧ୍ୟରେ ହୋଇଯିବ। ଆପଣ ନିଜ ପାଇଁ କିଛି ଚିନ୍ତା କରିପାରନ୍ତି, ଯେମିତିକି ଆପଣ କିଛି ନୂଆ ଜିନିଷ କିମ୍ବା କିଛି ନୂଆ ଅନୁଭୂତି ପାଇଁ ଆଗ୍ରହୀ ରହିବେ। ଆଉ ଆପଣଙ୍କ ପରିବାରରେ ପ୍ରତ୍ୟେକ ବ୍ୟକ୍ତି ଖୁବ୍ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ନମ୍ବର 3ରେ ରହୁଛି ବିଛା ରାଶି। ଆପଣମାନେ ଏହି ସମୟ ମଧ୍ୟରେ ନିଜ ପରିବାର ସହ ଭଲ ସମୟ ବିତାଇବେ। ଆଉ ଆପଣ ନ୍ୟାୟ ପାଇଁ ଲଢ଼େଇ ବି କରିପାରିବେ ଏବଂ ଜୟଯୁକ୍ତ ମଧ୍ୟ ସେଥିରେ ରହିବେ। ଆପଣ ନିଜ ଜୀବନସାଥୀ ସହ ଏକ ଭଲ ସମୟ ବିତାଇବେ। ଯଦି ଆପଣ ଚାହିଁବେ, ତାହେଲେ ନିଜ ହିତାକାଂକ୍ଷୀଙ୍କ ସହ କଥା ହୋଇ ନିଜ ଧନର ମଧ୍ୟ ନିବେଶ କରିପାରିବେ। ଆପଣ ନିଜ ପରିବାର ସହ ଥିବା ଅନେକ ଦିନର ଶତ୍ରୁତାକୁ ଏବେ ଶେଷ କରିପାରିବେ। ଦର୍ଶକ ବନ୍ଧୁ, ଚତୁର୍ଥରେ ହେଉଛି ବୃଷ ରାଶି। ଆପଣ ଏହି ସମୟରେ ଅନେକ ସୁଯୋଗ ପାଇବେ ନିଜ କାମ କରିବା ପାଇଁ। ଆପଣ ଏବେ ଶନିଦେବଙ୍କ ଦୟାରୁ ନିଜକୁ ଭାଗ୍ୟଶାଳୀ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, କିଛି ମାଙ୍ଗଳିକ କାମ ହେବାର ଯୋଗ ମଧ୍ୟ ଏଥିରେ ଅଛି। ଆଉ ନିଜ ଉପରେ ବିଶ୍ୱାସ ସଦାବେଳେ ରଖନ୍ତୁ ଏବଂ ଅନ୍ୟର କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଖୁବ୍ ଭଲ ଉତ୍ପନ୍ନ କରିବେ। ଏହି ସମୟରେ ନିଜ ପରିବାରରେ ଥିବା ବଡ଼ ଲୋକଙ୍କ ମତାମତ ନିଶ୍ଚିନ୍ତ ଭାବେ ନିଅନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚମରେ ହେଉଛି କନ୍ୟା ରାଶି। ଏହି ରାଶିଙ୍କୁ ଖୁବ୍ ଭଲ ବୁଝାମଣା ପାଇଁ ଆମେ ଜାଣିଥାଉ। ଏବେ ଆପଣ ଏହାର ସୁଯୋଗ ନେଇ ଅନେକ କାମ ମଧ୍ୟ କରିପାରିବେ। ନିଜର ଏହି କୌଶଳ ଦ୍ୱାରା ଆପଣ ସମାଜରେ ପ୍ରତିଷ୍ଠିତ ହେବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଆପଣଙ୍କ ଘରେ ଯଦି ଛାତ୍ର ଅଟନ୍ତି କିମ୍ବା ଆପଣ ଯଦି ଛାତ୍ର ଅଟନ୍ତି, ତାହେଲେ ଆପଣ ନିଜ ପଢ଼ାକୁ ନେଇ ଚିନ୍ତା କରନ୍ତୁ ନାହିଁ। କାରଣ ଆପଣ ଯଦି ଭଲ ମାର୍କ ରଖିଛନ୍ତି, ତେବେ ଆପଣ ଚାହୁଁଥିବା ଜାଗାରେ ନିଜ କାମ ଲେଖାଇ ପାରିବେ। ଦର୍ଶକ ବନ୍ଧୁ, ଶେଷ ରାଶି ହେଉଛି 6 ନମ୍ବର ରାଶି, ଧନୁ ରାଶି। ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିବେ। ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଏମାନେ ଏକ ଉଦାହରଣ ସୃଷ୍ଟି କରିବେ। ତେବେ ଆପଣ ନିଜ କାମ ଏବଂ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, କାରଣ ଆପଣ କିଛି ଭଲ ଜାଗାରେ ଚାକିରି ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ଭଗବାନ ଶନିଙ୍କ ଦୟା ଆପଣଙ୍କ ଉପରେ ଥିବାରୁ ଆପଣ ସମାଜ ପାଇଁ ନିଶ୍ଚିନ୍ତ ଭାବରେ କିଛି ଭଲ କାମ କରିବାର ଯୋଗ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଛଅଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କର ରାଶି ଅଛି କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ରାଶି ଅଛି, ତାହେଲେ ଆପଣ ସେ ରାଶି ବିଷୟରେ ଆପଣ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।